ଶ୍ରୀମନ୍ଦିର ସୁରକ୍ଷା ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପ୍ରାଥମିକ ଦାୟିତ୍ୱ ହେବ ନାହିଁ। ସିଧାସଳଖ ନିଯୁକ୍ତି ଓଏସ୍ଏପିରୁ ପୋଲିସ କର୍ମୀଙ୍କୁ ଡେପୁଟେସନରେ ଦିଆଯିବ ଦାୟିତ୍ୱ। ଶ୍ରୀମନ୍ଦିର ସୁରକ୍ଷା ପାଇଁ କରାଗଲା ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଶ୍ରୀମନ୍ଦିରର ସୁରକ୍ଷା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ରହିବ ଏହାର ପ୍ରମୁଖ ପ୍ରାଥମିକ ଦାୟିତ୍ୱ। ଏଥିପାଇଁ ହେବ ନାହିଁ ସିଧାସଳଖ ନିଯୁକ୍ତି। ଓଏସ୍ଏପିରୁ ପୋଲିସ କର୍ମୀଙ୍କୁ ଡେପୁଟେସନରେ ଦିଆଯିବ ଦାୟିତ୍ୱ। ଏମାନଙ୍କ କାର୍ଯ୍ୟକାଳ କେତେ ରହିବ ତାହା ପୋଲିସ ଡିଜି ନିର୍ଦ୍ଧାରଣ କରିବେ। ପ୍ରଥମେ ଡେପୁଟେସନରେ ଆସିଥିବା ପୋଲିସ କର୍ମୀଙ୍କ କାର୍ଯ୍ୟ ସମୟ 3 ବର୍ଷ ରହିବ। ଆବଶ୍ୟକ ସ୍ଥଳେ 1 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟଭାର ବଢ଼ାଯାଇପାରିବ। କାର୍ଯ୍ୟଭାର ସମୟ ସରିବା ପରେ ପୂର୍ବ ସ୍ଥାନକୁ ଫେରିଯିବେ ସମ୍ପୃକ୍ତ ପୋଲିସ କର୍ମୀ। ଦାୟିତ୍ୱରେ ଥିବାବେଳେ ପ୍ରଦର୍ଶନ ଖରାପ ହେଲେ କାର୍ଯ୍ୟରୁ ଅନ୍ତର କରାଯିବ। ଏହି ବାହିନୀରେ ରହିବେ 1083 ଜଣ। ସେଥିରୁ 5ଟି ବାଟାଲିୟନରୁ 720 ଜଣ ଓଏସ୍ଏପି ସିପାହୀଙ୍କୁ ଚୟନ କରାଯିବ ଆଉ ଏହାର ଦାୟିତ୍ୱ ଡିଜିପି ଓ ଆଇଜିଙ୍କ ଦ୍ୱାରା ପରିଚାଳିତ ହେବ। ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ମୁଖ୍ୟ ଜଣେ କମାଣ୍ଡାଣ୍ଟ ରହିବେ। ଏମାନେ ସମସ୍ତେ ପୁରୀ ଏସ୍ପିଙ୍କ ଅଧୀନରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ବହୁତ ଶୀଘ୍ର ପ୍ରସ୍ତୁତ ହେଉଛି ଏବଂ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ ସେ ବାଟାଲିୟନରେ ବିଭିନ୍ନ ପୋଲିସ ବିଭାଗରୁ କେଉଁଠୁ କେଉଁଠୁ ଡେପୁଟେସନରେ କାହାକୁ ଅଣାଯିବ କ'ଣ କରାଯିବ ସେ ବାବଦରେ ପୁରା ସ୍ଥିର ଏକ ନିଷ୍ପତ୍ତି ନେବାକୁ ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀ ତାର ନେବାକୁ ଯିବେ। ନା ଡେଫିନେଟଲି ଏ ତ ଆଇ ଥିଙ୍କ ପୂର୍ବରୁ ଅନୁମୋଦନ ହୋଇଛି ଆ ଡେଫିନେଟଲି ସ୍ୱାଗତ ଯୋଗ୍ୟ କି ଆମର ମନ୍ଦିରର ସୁରକ୍ଷା ଯେତେ ଆଉ ସୁଦୃଢ଼ ହେବ ସେ ଡେଫିନେଟଲି ଏଇ ସରକାର ନିଷ୍ପତ୍ତିକୁ ଆମେ ବହୁତ ବହୁତ ସାଧୁବାଦ ଜଣାଉଛୁ ଯେ ତାଦ୍ୱାରା ଆହୁରି ସୁଦୃଢ଼ ହେବ ଏବଂ ଯାହା ବି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଆହୁରି ଷ୍ଟ୍ରେଙ୍ଗଥେନ୍। କେବଳ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ନୁହେଁ ଗୁଣ୍ଡିଚା ମନ୍ଦିର, ଶ୍ରୀଦାଣ୍ଡ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମାଉସୀମା ମନ୍ଦିର, ବଡ଼ଦାଣ୍ଡ, ଶ୍ରୀଜଗନ୍ନାଥ ବଲ୍ଲଭ ସହ ଶ୍ରୀମନ୍ଦିର ସଂଲଗ୍ନ ଅନେକ ସମ୍ବେଦନଶୀଳ ଜାଗାରେ ଜଗିବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ସେମାନଙ୍କର ପୋଷାକର ରଙ୍ଗ ଓ ଲୋଗୋ ପୁଲିସ ଡିଜି ଓ ଆଇଜି ନିଷ୍ପତ୍ତି ନେବାକୁ ମୋଡାଲିଟିରେ ରହିଛି। ତେବେ ଶ୍ରୀମନ୍ଦିର ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା କରିବା ପରେ ନିଷ୍ପତ୍ତି ହେବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଠିକ ଅଛି, ଯେଉଁ ଡେପୁଟେସନ ଆସୁଛନ୍ତି କିନ୍ତୁ ତାଙ୍କର କାର୍ଯ୍ୟଦକ୍ଷତା କେତେ ତାରି ଉପରେ ଦେଖିବାକୁ ପଡ଼ିବ। ହଁ, ନିଶ୍ଚିତ କାର୍ଯ୍ୟଦକ୍ଷତା ଆମେ ସେଥିରେ ଅଙ୍ଗୁଳି ଉଠାଇ ପାରିବାନି, କିନ୍ତୁ ଫ୍ରେଶ୍ ଯିଏ ଆସିଲେ ତାଙ୍କର ଟିକେ ନାହାକୁ ନିଶ୍ଚିତ ଆଗ୍ରହ ଅଧିକ ରହିଥାନ୍ତା ଏବଂ କାମ କରିବାର ଟିକେ ନାହାକୁ ଇଣ୍ଟରେଷ୍ଟ ଅଧିକ। ଦେଖନ୍ତୁ, ଯାହା ସରକାର ଚିନ୍ତନ କରିଛନ୍ତି ତା ଉପରେ ଆମର କହିବାର ନାହିଁ, ସେମାନେ ସେଇ ଚିନ୍ତନ କରିକିନି ସେ ରୁଲ୍ଟାକୁ କରିଛନ୍ତି। କିନ୍ତୁ ଏଠି ସେମାନେ ଆସିକରି ଯେତେବେଳେ ତାଙ୍କର ଡ୍ୟୁଟିରେ ଯୋଗ ଦେବେ ସେତେବେଳେ ନିଶ୍ଚିତ ଜଣାପଡ଼ିବ ଯେ କେତେ ଦୂର ଏମାନେ କାର୍ଯ୍ୟକ୍ଷମ ଏବଂ କେତେ ଏଇ ମନ୍ଦିର ସମ୍ବନ୍ଧୀୟ ପୁରୀ ତୀର୍ଥଯାତ୍ରୀଙ୍କ ସହିତ କେତେ ଦୂର ସେମାନେ ଏକ୍ସପିରିଏନ୍ସ। ପୋଲିସ ବାହିନୀକୁ ନେବା ସହିତ କିଛି ନୂତନ ଯୁବକମାନଙ୍କୁ ଏଠି ପୁରୀର ଯୁବକମାନଙ୍କୁ ସାମିଲ କରାଯାଉ, ଯାହାଦ୍ୱାରା ବହୁତ ବେକାର ଯୁବକ ଏବଂ ଆମର ବହୁତ ବେକାର ସେବାୟତ ଭାଇମାନେ ଅଛନ୍ତି ସେମାନଙ୍କୁ ୟାଦେହରେ ରଖାଯାଉ ଏବଂ ରଖାଯାଇକରି ପ୍ରକୃତରେ ବାଟାଲିୟନ୍ଟା କରାଯାଉ ଏବଂ ସେମାନଙ୍କର ତାଙ୍କର ପୋଷାକ କେମିତି ଭଲ ପୋଷାକ ଟିକେ ଯେମିତି କରାଯାଉ, ଯେଉଁଭଳି ଭାବରେ ମନ୍ଦିରର ଗୋଟେ ଲୋଗ ତା ଦେହରେ ରହୁ, ଏସବୁ ବ୍ୟବସ୍ଥା କରିକିରି କରନ୍ତୁ, ନିଶ୍ଚିତ ଭାବରେ ଆଦୃତ ହେବେ। ନିଶ୍ଚିତ ଭାବରେ ସ୍ପେଶାଲ ବାଟାଲିୟନ୍ ଦେଲେ ଯେଉଁମାନେ ଦର୍ଶନାର୍ଥୀମାନେ ଆସୁଛନ୍ତି ସେମାନେ ସୁରକ୍ଷା ରହିବେ, ଶ୍ରୀମନ୍ଦିର ସୁରକ୍ଷା ରହିବ, କାରଣ ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀର ଟାର୍ଗେଟ୍ରେ ରହିଛି। ଆତଙ୍କବାଦୀ ପଶିବା ପାଇଁ ପୁରୀରେ ମଧ୍ୟ ବିଭିନ୍ନ ରାସ୍ତା ରହିଛି ସେମାନେ ଆତଙ୍କବାଦୀମାନେ ପଶିବା ପାଇଁ। ତେଣୁ ଆମେ ଚିନ୍ତା କରୁଛୁ ଯେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଏକ ସୁରକ୍ଷା ଆବଶ୍ୟକତା ଦରକାର ରହିଛି ଏବଂ ଶ୍ରୀମନ୍ଦିରର ସୁରକ୍ଷା ସହିତ ଯାତ୍ରୀମାନଙ୍କର ସୁରକ୍ଷା ମଧ୍ୟ ଆହୁରି ଆବଶ୍ୟକତା ରହିଛି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଦିଗରେ ଏହି ସ୍ୱତନ୍ତ୍ର ସୁରକ୍ଷା ବାହିନୀ ବେଶ୍ ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିବେ ବୋଲି ଆଶା କରାଯାଉଛି। ଏବେ ଚୟନ ଓ ମୁତୟନକୁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।